ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱୀପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଶୀତର ଲହରୀ ଜାରି ଆହୁରି ଦୁଇ ଦିନ ଧରି ଥରିବ ଓଡ଼ିଶା ଭୋରୁ ରାତିରୁ ଘରୁ ନ ବାହାରିବାକୁ ପରାମର୍ଶ ରାଜ୍ୟରେ ତିନି ମହାନଗର ନିଗମ ଭୁବନେଶ୍ୱର ବ୍ରହ୍ମପୁର କଟକ ମହାନଗର ନିଗମ ମେୟର ପଦ ସଂରକ୍ଷଣ ନେଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି ଭୁବନେଶ୍ୱର ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ କଟକ ମେୟର ପଦବୀ ଅଣସଂରକ୍ଷିତ ସଂସ୍କୃତି ମନ୍ତ୍ରଣାଳୟ ପୁସ୍ତିକାରେ ଓଡ଼ିଶାର ମହିଳା ସ୍ୱାଧୀନତା ସଂଗ୍ରାମୀ ପାର୍ବତୀଗିରି ଏମ୍ବିବିଏସ୍ ଓ ବିଡ଼ିଏସ୍ ନାମଲେଖା ତାରିଖ ଧାର୍ଯ୍ୟ ଜାନୁଆରୀ ତିରିଶ ସକାଳ ଦଶ ଠାରୁ ଚଏସ୍ ଲକିନ୍ ରାଜ୍ୟରେ କମୁଛି ସଂକ୍ରମଣ ବଢୁଛି ମୃତ୍ୟୁ ସଂଖ୍ୟା ଆଉ ପନ୍ଦର ଜଣଙ୍କ ମୁଣ୍ଡ ନେଲା କରୋନା ମହାମାରୀ ମହାମାରୀ କରୋନା ମିଳିଲାନି ଅନୁମତି ମନାକଲା ପ୍ରଶାସନ ହେବନି ଖଣ୍ଡଗିରି ଯାତ୍ରା ଦ୍ୱିତୀୟ ଥର ପାଇଁ ଖଣ୍ଡଗିରି ମେଳାର ବନ୍ଦ କଲା ଯାତ୍ରା ପୁଷ୍ପା ହେଉ କି ପୁଷ୍ପାରାଜ ବିନା ହେଲମେଟ୍ରେ ଚାଲାଣ ସମସ୍ତଙ୍କର କଟିବ ଓଡ଼ିଶା ପ୍ରତିଟି ଓଡ଼ିଶାଙ୍କ ପାଇଁ ଖୁସିର ଖବର ଓଡ଼ିଆରେ ଆନା ଡ୍ରୋନ୍ ସିଷ୍ଟମ୍ ନାମକ ଏକ ସଂସ୍ଥା ଉତ୍ପାଦ କରିବ ପ୍ରତିରକ୍ଷା ଉପକରଣ ରଣଜୀ ମ୍ୟାଚ୍ରେ ସୁଯୋଗ ଦେବାକୁ କହି ଯୁବକ ଠକିଲେ ସତେଇଶ ଲକ୍ଷ ଗିରଫ କଲା ପୋଲିସ୍ ସୁରତ୍ ସର୍ଭେ ରିପୋର୍ଟ ଉତ୍ତରପ୍ରଦେଶରେ ପୁଣି ଯୋଗୀ ସରକାର ଉତ୍ତରାଖଣ୍ଡରେ ଧାମି ସରକାର ଉତ୍ତରାଖଣ୍ଡ ନିର୍ବାଚନ ବିଜେପିରେ ତିରିଶ ଜଣିଆ ଷ୍ଟାର୍ ପ୍ରଚାରକ ତାଲିକା ଜାରି ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନି ରାଲି କରୋନା ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ସମେତ ପାଞ୍ଚ ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଜି କରିବେ ଆଲୋଚନା ରେଳବାଇ ପରୀକ୍ଷାକୁ ନେଇ ଆଶାୟୀଙ୍କ ଚିନ୍ତା ଦୂର କରିବା ଲାଗି ଆଶ୍ୱାସନା ଦେଲେଳମନ୍ତ୍ରୀ ଅଶ୍ୱିନୀ କୁମାର ବିଲରେ ଖସିପଡ଼ିଲା ସେନା ହେଲିକପ୍ଟର ଲୋକେ ଠେଲିଠେଲି ଆଣି ରାସ୍ତା ଉପରେ ରଖିଲେ ବିହାର ପାଟନା ଦିଲ୍ଲୀରେ ଆଜିଠୁ ହଟିଲା ସାପ୍ତାହିକ ସଟ୍ଡାଉନ୍ କଟକଣା ସହ ପୁଣି ମେଟ୍ରୋ ସେବା ଆରମ୍ଭ ରାଜସ୍ଥାନରେ ବେରୋଜଗାର ନେଲା ଯୁବକଙ୍କ ଜୀବନ ଚାକିରି ନ ମିଳିବାରୁ ଖାଇବା ପିଇବା ଛାଡ଼ିଲେ ମାନସିକ ଚାପରେ ମୃତ୍ୟୁ ହେଲା ୟୁଏଇରେ ହୋଇଥିବା ହାଉତି ବିଦ୍ରୋହୀଙ୍କ ଆକ୍ରମଣ ଘଟଣା ପରେ ଅଶାନ୍ତି ଦେଖାଯାଇଛି ଲକ୍ଷାଧିକ ଭାରତୀୟଙ୍କ ବଢ଼ିଲା ଅଡୁଆ କୋଭିଡ୍ ନାଇଷ୍ଟିନ୍ ଆମେରିକା ଓ ଫ୍ରାନ୍ସରେ ଚବିଶ ଘଣ୍ଟାରେ ସାଢ଼େ ସାତ ଲକ୍ଷ ଆକ୍ରାନ୍ତ ଚିହ୍ନଟ ଏୟାରଟେଲ୍ ଓ ଗୁଗୁଲ୍ ମଧ୍ୟରେ ସହଭାଗିତାର ଘୋଷଣା ମହାକାଶକୁ ତେର ହଜାର ସାଟେଲାଇଟ୍ ଛାଡ଼ିବାକୁ ଚୀନ୍ର ଯୋଜନା ଗୁପ୍ତଚର ଆଶଙ୍କାରେ ନିରାପତ୍ତା ବିଶେଷଜ୍ଞ ଆତଙ୍କିତ ଅଣ୍ଡର ନାଇଣ୍ଟିନ୍ ବିଶ୍ୱକପ୍ ସେମିଫାଇନାଲ୍ରେ ମୁହାଁମୁହିଁ ହେବେନି ଭାରତ ପାକିସ୍ତାନ ପ୍ରଥମ ଓଡ଼ିଆ ମହିଳା ବ୍ୟାଡ଼ମିଣ୍ଟନ ଖେଳାଳି ଭାବେ ଶେତପନ୍ନା ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସେମିଫାଇନାଲ୍ରେ ପହଞ୍ଚିଛନ୍ତି